ଦୁଇ ମହଲା କୋଠାର ମାଲିକ ଚଢୁଛନ୍ତି ଦାମୀ ବୁଲେଟ୍ ଗାଡି, ପେଶାରେ କଣ୍ଟ୍ରାକ୍ଟର, ପୁଣି ଆଳି ବିଧାୟକ ପ୍ରତାପ ଦେବ ଗପିଏ। ହେଲେ ସରକାରୀ କାଗଜପତ୍ରରେ ସେ ଭୂମିହୀନ। ବସୁନ୍ଧରା ଯୋଜନାରେ ତାଙ୍କୁ ମିଳିଛି ଜମି। ଆମେ କହୁଛୁ ବିଜେଡି ବିଧାୟକ ପ୍ରତାପ ଦେବଙ୍କ ପିଏ ଅଭୟ କୁଅରଙ୍କ କଥା। ଥରେ ନଜର ପକାନ୍ତୁ ଏହି ସରକାରୀ ଦସ୍ତାବିଜ ଉପରେ। ତେବେ କେବଳ ପ୍ରତାପଙ୍କ ପିଏ ଅଭୟ ନୁହନ୍ତି, ବରଂ ତାଙ୍କ ଭାଇ ଚିନ୍ମୟ କୁଅର ମଧ୍ୟ ବସୁନ୍ଧରା ଯୋଜନାର ହିତାଧିକାରୀ। ଦୁଇ ଭାଇଙ୍କୁ ମିଳିଛି 8 ଡେସିମିଲ ଜମି। କେନ୍ଦ୍ରାପଡ଼ା ଆଳି ବ୍ଲକ ଅନ୍ତର୍ଗତ ଏକମାଣିଆ ଗାଁର ବୈକୁଣ୍ଠ କୁଅର ଅଭୟ କୁଅରଙ୍କ ନାଁରେ ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ। ଘର ଅବଶ୍ୟ କରିନାହାନ୍ତି, ବାଡ଼ ପୋତି ଟୋଟାଲି ବାଟ ବନ୍ଦ କରିଦେଇଛନ୍ତି। ସେଟା ଗୋଟେ ପାଣି ନାଳକୁ, ସେଇଟା ଆମ ଗମନାଗମନ ଗୋଟେ ରାସ୍ତା ଥିଲା, ତାକୁ ସମସ୍ତେ ଯିବା ଆସିବା କରୁଥିଲେ। ଏମିତିକି ସେ ବସୁନ୍ଧରା ଯୋଜନାରେ ମାନେ ପଟା କରିନେଇଛନ୍ତି। ଏମିତିକି ତାଙ୍କର ଦୁଇ ମହଲା ଘର, ଭୁବନେଶ୍ୱରରେ ପ୍ଲଟ, ତିନିଟା ଛୁଆଙ୍କୁ ସେଣ୍ଟ୍ରାଲ ସ୍କୁଲରେ ପାଠ ପଢ଼ାଉଛନ୍ତି, ପ୍ଲସ୍ ତାଙ୍କର 10 ଏକର ସମ୍ପତ୍ତି, ହୋଣ୍ଡା ସିଟି କାର, ଗୋଟେ ବୁଲେଟ, 4-4ଟା ବାଇକ୍। ଯଦି ସେ ଲୋକ ଯଦି ଭୂମିହୀନରେ ବସୁନ୍ଧରା ଯୋଜନାରେ ପାଇଲେ, ତାହେଲେ ପାଣି ନାଳକୁ ତାଙ୍କୁ ଦିଆହେଉଛି, ତାହେଲେ ଆଉ କାହିଁକି ଆମକୁ ବାଟ ଛାଡ଼ିବେ? ଟୋଟାଲି ବନ୍ଦ କରିଦେବେ ସବୁଯାକ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ବସୁନ୍ଧରା ଯୋଜନାରେ ପାଣି ନାଳ କିସମ ଜମିକୁ ଜାଲିଆତି କରି ହାତେଇ ନେଇଛନ୍ତି ବିଧାୟକ ପ୍ରତାପ ଦେବ କପିଏ। କାରଣ ଅଭୟ ଉକ୍ତ ଜମିକୁ ଖାଲି ମାଡ଼ି ବସିନାହାନ୍ତି, ବରଂ ବୈକୁଣ୍ଠ କୁଅରଙ୍କ ଘରକୁ ଯିବା ଆସିବା ପାଇଁ ଥିବା ରାସ୍ତାକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ଆଉ ଏହାକୁ ପ୍ରତିବାଦ କଲେ ପ୍ରତାପ ଦେବଙ୍କ ପିଏ ଅଭୟ ଦେଉଛନ୍ତି ମାରିଦେବାର ଧମକ। ଏନେଇ ଆଳି ତହସିଲଦାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି ବୈକୁଣ୍ଠ। କିନ୍ତୁ ଅଭୟ କୁଅର ପ୍ରଭାବଶାଳୀ ରାଜନେତା ତଥା ବିଜେଡି ବିଧାୟକ ପ୍ରତାପ ଦେବଙ୍କ ପିଏ ହୋଇଥିବାରୁ କେହି କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ବୋଲି କହିଛନ୍ତି ବୈକୁଣ୍ଠ କୁଅରଙ୍କ ପରିବାର ମୁଖେ। ଆମର ଇଏ ପାଣି ନାଳ, ତାକୁ ସବୁ ଅଭୟ କୁଅର ସବୁ ପ୍ରତାପ ଦେବ ସାଙ୍ଗରେ ସବୁ କରିନେଇଯାଇଛି, ଆଉ ଆମେ ବାଟ ଚାଲିବାକୁ ହଇରାଣ ହେଉଛୁ। ଆଉ ପାଣି ନାଳକୁ ବସୁନ୍ଧରା ଯୋଜନା ନେଇଯାଇଛନ୍ତି, ଆଉ ଆମକୁ ଗଛ ବୃଛ ଯାହା ଫୁଲ ବି ଟିକେ ଆଣିଲେ ବି ମାଡ଼ଗୋଳ କରୁଛନ୍ତି। ଆଉ ସେ ଅଭୟ କୁଅର ଭାଇ ଯେ ମୋତେ ବେଶୀ ବାଡ଼ାବାଡ଼ି କରିଥିଲେ, ଆଉ ଯାଇକି ଆଳି ଥାନାରେ ଏଫଆଇଆର୍ ଦେନୁ, ଆଳି ଥାନା ବାଲା କେହି ଶୁଣିଲେ ନା। କ'ଣ ପାଇଁ ଶୁଣିଲେ ନା? କହିଲେ ଆମର ପ୍ରତାପ ଦେବ ଅଛି, ଆମ ଆଳି ହେଉଛି ଆମର, ଥାନା ବି ଆମର। ଆମେ ଅଭିଯୋଗ ବହୁତ କରିଲୁନୁ, କିନ୍ତୁ କେହି ବି ଏଠିକି ଆସିପାରୁନାହାନ୍ତି। କ'ଣ ପାଇଁ ତାଙ୍କର ହାତ ଅଛି? କେହି ବି ଏଠିକି ଆସିପାରୁନାହାନ୍ତି। କାହା ସହିତ ତାଙ୍କର ଲିଙ୍କ ଅଛି? ପ୍ରତାପ ଦେବ ସେଥିପାଇଁ କେହି ଆସୁନାହାନ୍ତି। କେହି ଏଠିକି ଆସୁନାହାନ୍ତି, ହେଲେ ଆମେ ଚଳପ୍ରଚ ବି କରିପାରୁନୁ। ଆମେ ଚାହୁଁଛୁ ଆମ ସାମ୍ନାରେ ଆମେ ଦଖଲ କରିବୁ ବୋଲି। ଚଳିତ ବିଧାନସଭା ଅଧିବେଶନରେ ରାଜସ୍ୱ ମନ୍ତ୍ରୀ ଦେଇଥିବା ଉତ୍ତର ଅନୁଯାୟୀ ଏବେ ବି ରାଜ୍ୟର ବିଭିନ୍ନ ଜିଲ୍ଲାରେ 9700 ଜଣ ଭୂମିହୀନ ବସୁନ୍ଧରା ଯୋଜନାରେ ଘରଢିଅ ଜମି ପାଇବାରୁ ବଞ୍ଚିତ ଅଛନ୍ତି। ତେବେ ଏଭଳି ପରିସ୍ଥିତିରେ ବିଜେଡି ବିଧାୟକ ପ୍ରତାପ ଦେବଙ୍କ ପିଏ ଅଭୟ କୁଅର ଏବଂ ତାଙ୍କ ଭାଇ ଚିନ୍ମୟ କୁଅରଙ୍କୁ କେଉଁ ଆଧାରରେ ବସୁନ୍ଧରା ଯୋଜନାରେ ଜମି ଦିଆଗଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କେନ୍ଦ୍ରାପଡ଼ା ଆଳିରୁ କମଲ ଲୋଚନ ଗିରିଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।